2026କୁ ବୋଧେ କେହି ଭୁଲି ପାରିବେନି। କ'ଣ ପାଇଁ ନା ବର୍ଷାରେ ଯେଉଁ କ୍ଷତି ହେଇଛି। ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ମିନି ବ୍ଲଗ୍କୁ। ତ ମୁଁ ଏ ସକାଳୁ ସକାଳୁ ବାହାରି ପଡ଼ିଛି ଗୋଟେ ଜାଗାକୁ ଯିବି ବୋଲିକି। ତ ମୁଁ ବାହାରି ପଡ଼ିଛି, ଖାଇ ପିଇକି ରେଡ଼ି ହେଇଛି। ତ ଏଇଠି ମୁଁ ଛତା, କ'ଣ ପାଇଁ ନା ଏବେ ଯେଉଁ ବର୍ଷା ହେଉଛି, ଯୁଆଡ଼େ ବି ଯାଉଛନ୍ତି ତ ସମସ୍ତେ ବର୍ଷାଥି ନହେଲେ ଛତା ଧରିକି ଯାଆନ୍ତୁ। ବର୍ଷାର କିଛି ଆତା ପାତା ନାହିଁ। ଯେତେବେଳେ ଇଚ୍ଛା ସେତେ ବର୍ଷା ଦେଇଦେଉଛି। କ'ଣ ପାଇଁ ନା ବର୍ଷା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ତ ମୋତେ ଯେଉଁ ଆସାମରେ ଯେଉଁ ହେଲା, ଆମ ଓଡ଼ିଶାରେ ବି ତ ଆମ ଘରେ କଥା କହୁଛି ମୁଁ, ମୋ ଭିଡ଼ିଓରେ ବି ଦେଖିଥିବେ, ଆମ ଘରକୁ ଆଉ ଟିକେ ଟିକେ ଜଷ୍ଟ ପାଣି ପୋଷି ଦେଇଥାନ୍ତା। ମାନେ ବର୍ଷାରେ ମାନେ କ'ଣ କହିବି, ଏ ବର୍ଷ ବର୍ଷା 2026ରେ କେଉଁ ପ୍ରକାର ବର୍ଷା ହେଲା, ମାନେ ସମସ୍ତେ, ଆମେ ବୋଲିନେ ବହୁତ ଜଣ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଘରେ ପାଣି ପଶିଯାଇଛି, ଏପର୍ଯ୍ୟନ୍ତ ମାନେ ସେଇ ଘରେ ପାଣି ଶୁଖି ବି ନାହିଁ। ତ ମୋତେ ବହୁତ କଷ୍ଟ ଲାଗୁଛି କି ମାନେ ବର୍ଷା ମାନେ ବହୁତ କ୍ଷତି ହେଇସାରିଲାଣି। ତ ମୁଁ ଏଠି ଆଜି ଗୋଟେ କାମ ପାଇଁ ମୁଁ ଯାଉଥିଲି କେଉଁଝର। ତ ଏଠି ମୁହଁ କ'ଣ ପାଇଁ ଶୁଖିଛି, ମୁଁ କାନ୍ଦୁ ବି ଥିଲି ମୁଁ ଏଠି। କ'ଣ ପାଇଁକିନା ତ ପଇସା ଆମକୁ ଦରକାର ଥିଲା, କିନ୍ତୁ ଆମେ ଉଠି ଦେଇଥିଲୁ, ଉଠିଲାଣି, ସର୍ଭର ଡାଉନ୍ ଥିଲା, ସେଥିପାଇଁ ବୋଧେ ଉଠିଲାଣି ପଇସା। ତ ମୋତେ ବହୁତ କାନ୍ଦ ଲାଗୁଥାଏ କି ଆମକୁ ମାନେ ଅର୍ଜେଣ୍ଟଲି ପଇସା ଦରକାର ଥିଲା। ଏଇଠି ମୋତେ ମାନେ ବହୁତ କଷ୍ଟ ଲାଗୁଥାଏ ମୋତେ କି ପଇସା କେଉଁଠୁ ଆଣିବୁ, କେଉଁଠୁ ନାହିଁ। ତ ଭାଗ୍ୟ ଭଲ କି ଆଡ଼ଜଷ୍ଟ ହେଇଗଲା ପଇସା। ମାନେ thank you କହିବାକୁ ଯାଉଛି ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ତ ଦିଲ ସେ thank you. ଆମେ ଯେଉଁ କାମ ପାଇଁ ଯାଇଥିଲୁ, ସେ କାମ ଭଲରେ ଭଲରେ ବି ହେଇଗଲା। ତ ଆସିଲା ବେଳକୁ ଆମେ ବିଶାଲ ଯାଇଥିଲୁ କିଛି ଜିନିଷ କିଣିବା ପାଇଁ। ତ ବିଶାଲରେ ମୁଁ ଏଠି ବାବୁ ଛୁଆଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଥିଲି। ବାବୁ ଛୁଆଙ୍କ ପାଇଁ କିଣିନଥିଲୁ ଆମେ ତା ପାଇଁ। ତ ବହୁତ ଭଲ ଭଲ କଲେକ୍ସନ୍ ଥିଲା, କିନ୍ତୁ ସେ ଛୋଟ ଅଛି ନା। ତ ମୁଁ ବହୁତ ଡ୍ରେସ୍ ଦେଖିଲି, କିନ୍ତୁ ମାନେ ସେ ଛୋଟ ଅଛି, ତାକୁ ହେବନି। ତ ସେଥିପାଇଁ ମୁଁ କିଛି ଜିନିଷ କିଣିଲିନି। ମୋ ପାଇଁ ଗୋଟେ ଟପ୍ କିଣିବି ବୋଲି ଭାବୁଥିଲି। କିନ୍ତୁ ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ଡଗ୍ ଛୁଆଟେ। ମାନେ କିନ୍ତୁ ମୋ ବଜେଟ୍ରୁ ଅଧିକ ଟିକେ ଥିଲା, 299 ଥିଲା, ମୁଁ ଆଣିଲିନି କିଛି। ତ ଉପରୁ ମୁଁ ଟିକେ ଭ୍ୟୁ ଦେଖିପାରୁଥିବେ, କେତେ ଭଲ ଭ୍ୟୁ ଥିଲା। ତ ମୁଁ ସେଠୁ ବାହାରି କାମ ସାରିକି ପାଖାପାଖି ଆମେ ଖାଇ ପିଇକି ପଳେଇ ଆସୁଥିଲୁ। ମୁଁ କିଛି ଭିଡ଼ିଓ କରିନି। ତ ଏଇଠି ଦେଖନ୍ତୁ ଆଜି ମୌସମ କେମିତି ହେଇଛି। ତ ଏଇଠି ମୋ ବାପା କାନ୍ଧରେ ହାତ ଦେବା ପାଇଁ ଡରୁଥିଲି। କ'ଣ ପାଇଁକିନା ମାନେ କ'ଣ କହିବି, ଆମ ଝିଅ ଲାଇଫ୍ରେ ବାପା ଏଇ ସବୁ କିଛି ଥାଆନ୍ତି, କିନ୍ତୁ କେବେ ବି କେଉଁ ଝିଅ ମାନେ ବାପାକୁ ମାନେ ଏମିତି କାନ୍ଧରେ ଛୁଇଁବା କି ହଗ୍ କରିବା, ମାନେ କୌଣସି ଝିଅ କରିପାରନ୍ତିନି। ତ କିଛି ମୋମେଣ୍ଟ ଥିଲେ ହିଁ ସେ ଜିନିଷ ହୁଏ। ତ ଏଇଠି ହେଉଛି ମାନେ ଏଇ ଖୋଲା ଆକାଶରେ ଏଇ ଯେଉଁ ମୌସମରେ ବାପା ସହିତ ମୋତେ ମାନେ ମୋତେ ବହୁତ ଭଲ ଲାଗୁଥାଏ। କିନ୍ତୁ ଗଲାବେଳକୁ ମୁଁ କାନ୍ଦି କାନ୍ଦି ଯାଉଥିଲି, କିନ୍ତୁ ଆସିଲା ବେଳକୁ ବହୁତ ଖୁସି ଥିଲି ମୁଁ। କିନ୍ତୁ ଗୋଟେ ଜିନିଷ ଆଜି ମୁଁ ଜାଣିଲି କି ଲାଇଫ୍ରେ ପଇସା କମେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ପୁଅ